ନୀଳଗିରି ଫସଲର ରୋପଣ ପୂର୍ବରୁ ଓ ରୋପଣ ସମୟରେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା, ଆମେ କ'ଣ ଶିଖିବା? ଏହି ଭିଡ଼ିଓରୁ ଆପଣ ଶିଖିବେ ଯେ ନୀଳଗିରି ଗଛ ଲଗାଇବା ପୂର୍ବରୁ ଆପଣ କ'ଣ କରିବା ଦରକାର ଓ ଗଛ ଲଗାଇବାର ଉପଯୁକ୍ତ ପଦ୍ଧତି ସବୁ କ'ଣ। ଏହି ଭିଡ଼ିଓଟି ଶେଷ ହେଲା ବେଳକୁ ଆପଣ ନୀଳଗିରି ଗଛ ଲଗାଇବା ପାଇଁ ସବୁଠାରୁ ଉପଯୁକ୍ତ ଜମି ଚିହ୍ନଟ କରିପାରୁଥିବେ। ଗଛ ଲଗାଇବା ପାଇଁ ନିଜ ଜମିକୁ ଠିକ୍ ଭାବରେ ପ୍ରସ୍ତୁତ କରିପାରୁଥିବେ। ବତାଇ ଦିଆଯାଇଥିବା ମୁତାବକ ଚାରାଗୁଡ଼ିକ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତ୍ୱ ବଜାୟ ରଖିବା କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ଜାଣିପାରୁଥିବେ। ଚାରାଗୁଡ଼ିକ ପାଇଁ ଗାତର ଆକାର କେତେ ହେବା ଉଚିତ ତାହା ଜାଣିପାରୁଥିବେ। ଗଛ ଲଗାଇବା ପୂର୍ବରୁ ଗାତଗୁଡ଼ିକ ଠିକ୍ ଭାବେ ପ୍ରସ୍ତୁତ କରିପାରୁଥିବେ। ନୀଳଗିରି ଚାରାର ଯତ୍ନ ଓ ଦେଖାଶୁଣା କରିପାରୁଥିବେ। ବତାଇ ଦିଆଯାଇଥିବା ପଦ୍ଧତି ଅନୁଯାୟୀ ଚାରା ରୋପଣ କରିପାରୁଥିବେ। ବିଭାଗ ଏକ, ନୀଳଗିରି ଲଗାଇବା ପାଇଁ ସବୁଠାରୁ ଉପଯୁକ୍ତ ଜମି ଚିହ୍ନଟ କରିବା ଓ ଜମିକୁ ପ୍ରସ୍ତୁତି କରିବା। ଆମେ କାହାକୁ ଅପେକ୍ଷା କରୁଛୁ କି କାମ ଆରମ୍ଭ କରିବା? ହଁ, ମୁଁ ଜେକେର ଜଣେ ଆଜ୍ଞାଙ୍କୁ ଡାକିଛି ମୋ ଜମି ବିଷୟରେ ଟିକେ ଜାଣିବା ପାଇଁ। ସେ ମୋ ଜମି ବିଷୟରେ କିଛି କହିବେ, କାରଣ ପ୍ରଥମ ଥର ପାଇଁ ଆମେ ନୀଳଗିରି ଚାଷ କରିବୁ ବୋଲି ଚେଷ୍ଟା କରିଛି ମୋ ଜମିରେ। ତ ମୋ ଜମିଟା ଉପଯୁକ୍ତ କି ନୁହେଁ ନୀଳଗିରି ଚାଷ ପାଇଁ, ତ ଆଜ୍ଞା ଆସିକି କହିବେ। ମ୍ୟାଡ଼ାମ ତ ଆସିଯାଇଛି। ଆଜ୍ଞା ନମସ୍କାର। ନମସ୍କାର, କେମିତି ଅଛନ୍ତି? ଆଜ୍ଞା ଭଲ ଅଛି। ଓ, ଆପଣ ତାହେଲେ ମୋତେ ଫୋନ କରିଥିଲେ ଏଇ ଜମି ବିଷୟରେ କଥା ହେବା ପାଇଁ? ହଁ ଆଜ୍ଞା, ମୁଁ ଏକା ଫୋନ କରିଥିଲି। ଆମ ପାଖ ଗାଁର ଚିନ୍ତାମଣି ସୀତାରାମ ମୋ ସାଙ୍ଗ ଦୁଇ ଜଣ ଆଜ୍ଞା ତାଙ୍କ ଜମିରେ ନୀଳଗିରି ଚାଷ କରି ଜେକେ କମ୍ପାନୀରେ ବିକ୍ରି କରି ଭଲ ଲାଭବାନ ହୋଇଥିଲେ। ତ ମୁଁ ବି ଚାହୁଁଛି ମୋ ଜମିରେ ନୀଳଗିରି ଚାଷ କରି ଦୁଇ ପଇସା ଅଧିକା ରୋଜଗାର କରିବି ବୋଲି, କାରଣ ମୋ ଜମିରେ ଅନ୍ୟ ଚାଷ ଗୁଡ଼ାକ ପ୍ରାୟ ଭଲ ଭାବରେ ହେଉନାହିଁ। ତ ମୋ ଜମି ବିଷୟରେ ମୁଁ ଜାଣିବାକୁ ଚାହୁଁଛି ମୋ ଜମିଟା ନୀଳଗିରି ଚାଷ ପାଇଁ ଉପଯୁକ୍ତ କି ନୁହେଁ। ଆଉ ଶୁଣିଛି ଯେ ଜେକେ କମ୍ପାନୀର ଆଜ୍ଞାମାନେ ଏଇ ବିଷୟରେ, ଏ ଚାଷ ବିଷୟରେ ଅନେକ କିଛି ସହାୟତା କରିଥିଲେ, ତେଣୁ ମୁଁ ବି ଭାବୁଛି ମୋତେ ବି କିଛି ସହାୟତା ମିଳିବ ବୋଲି। ମୁଁ ଶୁଣି ବହୁତ ଖୁସି ହେଲି ଯେ ଆପଣ ନୀଳଗିରି ଚାଷ କରିବାକୁ ଚାହୁଁଛନ୍ତି। ସାଧାରଣ ଭାବରେ ଦେଖିବାକୁ ଗଲେ ଆପଣଙ୍କର ଏ ଜମି ନୀଳଗିରି ବୃକ୍ଷରୋପଣ ପାଇଁ ଉପଯୁକ୍ତ, ହେଲେ ବି ଆମର ବୃକ୍ଷରୋପଣ କରିବା ପୂର୍ବରୁ ଆର କିଛି ମାପଦଣ୍ଡ ବିଚାରକୁ ନେବାକୁ ପଡିବ। ଆଜ୍ଞା, ସେ ମାପଦଣ୍ଡ ବିଷୟରେ ଦୟାକରି କିଛି କହିବେ କି? ଆଚ୍ଛା ଠିକ୍ ଅଛି, ଆପଣଙ୍କର ମାଟିର ଗଭୀର କେତେ ଅଛି? ଆଜ୍ଞା, ଗତ ବର୍ଷ ମୋ ସାଙ୍ଗ ପାଖ ଜମିର ସେ ତାଙ୍କ ଜମିରେ କୂଅ ଖୋଳେଇଥିଲେ। ତ ତାଙ୍କ ଜମିରେ କୂଅ ଖୋଳେଇଲା ବେଳେ 3-4 ଫୁଟ ପର୍ଯ୍ୟନ୍ତ ଗଭୀରତା ଥିଲା। ତ ମୋ ଜମି ମଧ୍ୟ ତାଙ୍କ ଜମି ସହିତ ଲାଗିକି ରହିଛି, ତ ମୋ ଜମି ମଧ୍ୟ 3-4 ଫୁଟ ପର୍ଯ୍ୟନ୍ତ ଗଭୀରତା ଥିବ ବୋଲି ମୁଁ ଭାବୁଛି। ହଉ, ନୀଳଗିରି ବୃକ୍ଷରୋପଣ କରିବା ପାଇଁ 3 ଫୁଟ ଗଭୀରରେ ମାଟି ରହିବା ନିହାତି ଦରକାର। ଏହାପରେ ଆଉ କେଉଁ କେଉଁ ବିଷୟରେ ମୁଁ ଧ୍ୟାନ ଦେବା କଥା? ଆପରେ ମାଟି ପରୀକ୍ଷା କରିବାକୁ ପଡ଼ିବ। ଆଜ୍ଞା, ମୋ ପାଖ ଜମିର ମୋ ସାଙ୍ଗ ଦୁଇ ଜଣ ତାଙ୍କ ଜମିର ମାଟି ପରୀକ୍ଷା କରିଥିଲେ, ମୁଁ ମଧ୍ୟ କରିଥିଲି। ତ ସେ ଆଜ୍ଞା କହିଥିଲେ ତୁମ ଜମିରେ ଯେଉଁ ସବୁ ସାର ଗୁଡ଼ାକ ଅଛି ମାଟିର ସେସବୁ କହିଥିଲେ, ଆଉ କହିଥିଲେ ଯେ ମାଟିରେ କିଛି ଖାରିଆ ଅଂଶ ଅଛି ବୋଲିକି। ତାହେଲେ ଆପଣଙ୍କର ଜମି ନୀଳଗିରି ବୃକ୍ଷରୋପଣ କରିବା ପାଇଁ ପୁରାପୁରି ଭାବରେ ଉପଯୁକ୍ତ। ଆପଣ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଫସଲ କରିବା ପୂର୍ବରୁ ମାଟି ପରୀକ୍ଷା କରିନେବା ଦରକାର। ତଦ୍ୱାରା ଆପଣଙ୍କ ଜମିରେ କେତେ ପରିମାଣରେ ସାର ଅଛି ତାହା ଜଣାପଡ଼ିବ। ଯେକୌଣସି ଫସଲ କରିବେ ସେଥିପାଇଁ ଆପଣଙ୍କର କେତେ ପରିମାଣରେ ସାର ଦରକାର ସେ ବିଷୟରେ ବି ଆପଣ ଜାଣିପାରିବେ। ତାହେଲେ ଆଜ୍ଞା, ଆମେ ଚାଷ କରିବା ପୂର୍ବରୁ ନୀଳଗିରି ଚାଷ କରିବା ପୂର୍ବରୁ କେଉଁ ବିଷୟରେ ଧ୍ୟାନ ଦେବା କଥା? ଦେଖନ୍ତୁ, ଅବକ୍ଷୟ ହୋଇଯାଉଥିବା ଜମି କିମ୍ବା ଯେଉଁ ଜମିରେ ପାଣି ଜମିକରି ରହୁଥିବ ସେ ଜମିରେ ନୀଳଗିରି ବୃକ୍ଷରୋପଣ କରିବା ବିଲକୁଲ ଉଚିତ ନୁହେଁ। ମୋତେ ଆଉ କେଉଁ କେଉଁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ? ଆପଣ ବର୍ତ୍ତମାନ କ'ଣ କରିବେ, ଆପଣଙ୍କ ଜମିରେ ଯେତିକି ଲଟା ଘାସ ସବୁ ବାଛି ନେବା ଦରକାର, ତାପରେ ହଳ କରିବା ଦରକାର। ତ ତାହେଲେ ଆଜ୍ଞା, ମୋ ଘରେ ଯେଉଁ ସାଧାରଣ ହଳ ନଙ୍ଗଳ ଅଛି ସେଇଥିରେ ମୁଁ କ'ଣ ଚାଷ କରିପାରିବି?
आपणक जमीरे जदि ट्राक्टर पशु नथिबो ताहाले आपण साधारण हळ व्यवहार करिपरिबे किंतु मो कहिबा कथा आपण जदि एमबी प्लाउ किंबा दीफाळिया हळ जदि व्यवहार करिबे ताहे तही द्वारा आपणकर माटी गभीरता रे चास होई परिबो बा आपणकर माटी उल्ट उलट पालट होई परिबो। गुरुत्वपूर्ण सूचना एक प्रश्न नीलगिरी चास पई माटीरो मानो किपरि हेबा दरकार माटीरो गभीरता निम्न रे भिन्न भिन्न गभीरता दर्शाउथिबा तीनोटी दृश्य देखि कहंतु नीलगिरी गछ लगाइबा पई जमी रे माटीरो सर्वनिम्न गभीरता केते हेबा उचित 2 फुट 3 फुट बा 1.5 फुट सठिक उत्तरटी हेला 3 फुट। प्रश्न माटी परीक्षा रिपोर्ट निम्न रे थिबा दुईटी जमीरो माटी परीक्षा रिपोर्ट देखि कहंतु नीलगिरी गछ लगाइबा पई केऊ जमीटी उपयुक्त जेऊ जमीरे माटीरो पीएच 10 अछि ना जेऊ जमीरे माटीरो पीएच 6.60 अछि सठिक उत्तरटी हेला जेऊ जमीरे माटीरो पीएच 6.60 अछि। प्रश्न जमीर प्रकार निम्न रे थिबा तीन प्रकारर जमीर दृश्य देखि कहंतु केऊ जमीटी नीलगिरी गछ लगाइबा पई उपयुक्त अत्यंत अवक्षय होइ जायथिबा जमी ना पाणी जमी थिबा जमी ना समतल जमी सठिक उत्तरटी हेला नीलगिरी गछ लगाइबा पई दुईटी जाक जमी उपयुक्त नुहे आउ समतल जमी नीलगिरी गछ लगाइबा पई उपयुक्त अटे। प्रश्न गछ लगाइबा पूर्वरु जमी को किपरि प्रस्तुत करा जिवो उत्तर जमीरु अनाबना गछ लटा घास आदि सफा कर दिया जिवो जमीटी को ट्रक चालित कल्टिवेटर जरिया रे हल करा जिवो ढाणिया जमी होइथिले धारित व्यवधान रे तो खोला जिवा उचित। विभाग 2 बताई जिया दैथिबा मुताबक चारागुडीको मध्यरे निर्दिष्ट व्यवधान रखा जिवा काहे कि जरूरी वो चारागुडीको पई गातर आकार केते हेबा आवश्यक ताहा जानिबा। अच्छा आज्ञा चारा गछ गुड़िक लगा जावा पूर्वर केत व्यवधान लगैबी आउ अन्य फसल चारा गछ गुड़िक जते व्यवधान लगा जाए कोन मु सेतिक व्यवधान लगाई पारिबे भलो प्रश्नटी पचारेले व्यवधान विषय रे चिंता करबा पूर्वर आ गुटे दिग ऊपर भी ध्यान देबा दरकार आपण समतल जमी जदि होइथिबो पूर्व पश्चिम करिकि धाड़ी गुड़िक रखिबे जद्वारा ठीक भाव रे सूर्य किरण पड़ी पारिबो ठीक समांतराल व्यवधान रही पारिबो आपणकर गडाणिया जमी जदि होइथिबो तार विपरीत दिगरे लगाइबे जद्वारा आपणकर मृत्तिका क्षय हबो नाही जो स्थान रे आपणकर पवन बेसी बहुथिबो से स्थान रे लगाइला बेळकु आपण देखिबे पवन जो हिसाब रे आसुचि से हिसाब रे आपण लगाइबे जद्वारा आपणकर गछ जाक बेसी नष्ट हबो नाही। हौ आज्ञा एथर जानिबा दुईटी गछ मध्यरे व्यवधान केते रहिबो दुईटी गछ मध्यरे 5 फुटर व्यवधान रहिबा दरकार दुईटी धाड़ी मध्यरे 10 फुटर व्यवधान रहिबा दरकार तद्वारा ठीक परिमाण रे खाद्य सार मिल पार सूर्यकिरण ठीक भाव में पड़ी पार एवं गछर चेर जाक विस्तार करने ठीक परिमाण रे जग स्थान मिल पार। आज्ञा मु चासी मानको तांको जमीर हिड़ उपर मध्ये नीलगिरी गछ लगाइबार देखिछि। हाँ खाली हिड़ नुहे आपण जमीर सीमारेखा चारिपटे भी आप वृक्षरोपण करें गछ लगे पारे आपणकर जमी को जाऊार रास्तार दुईपटे लगे पारे जदि आपणकर केनाल अच्छी केनाल हिड़े आप वृक्षरोपण करें कि देखिए प्रत्येक गछर दूरता 5 फुट व्यवधान में रहा दरकार आपण लगवा पूर्व पवन रिग देखि आप लगे पारे। अच्छा आज्ञा जो गातर मु चारा गछ लगाइबि से गातर आकार किपरि हेबा उचित देखंतु समतल जमी जदि होइथिबो ताहिरे आपण 1 फुट गभीर 1 फुट ओसार 1 फुट लंब व्यवधान रे आपण गात खोलिबे जदि आपणकर जमी गडाणिया जमी अछि ताहाले सेठिरे सेठारे गातर को टिके बड़ करिबे
तहिरे डेढ़ फुट लंब दी फुट ओसार डेढ़ फुट गभीर कर रखिए जद्वारा कि आपणकर पानीटा जमा ही रहिबो गड़िकी जाई परिबो नाही बं गछ को ठीक भाव में खाद्य सार मिलिबो से भल भाव में बढ़ी परिबो। अच्छा आज्ञा मु गातर गभीरता गुड़ाक एत पर्यंत न खोले तबे गछर किछ क्षति हेबो कि? हाँ आपण गातर गभीरता कमे देबे ताहाले आपणकर गछ ठीक भाव में बढ़ी परिबेनी चेर विस्तार करि परिबेनी आ एवं जेतेबेले आपणकर बेसी वर्षा बेसी पवन हेबो सेतेबेळकु आपणकर गछ पड़ि जिवार संभावना मध्ये अछि। गुरुत्वपूर्ण सूचना 2 नीलगिरी चारा लगेबा बेले सटीक व्यवधान केते हेबा उचित धाड़ी मध्यरे 5 फुट गछ मध्यरे 5 फुट धाड़ी मध्यरे 10 फुट गछ मध्यरे 5 फुट। सठिक उत्तरटी हेला धाड़ी मध्यरे व्यवधान 10 फुट ओ गछ मध्यरे व्यवधान 5 फुट। प्रश्न दिया जाइथिबा दुईटी गातर आकार मध्यरु केउटी समतल जमी ओ केउटी गढ़ाणिया जमी पई उपयुक्त? सठिक उत्तरटी हेला 1 फुट लंबा 1 फुट ओसार 1 फुट गभीर आकारटी समतल जमी पई ओ 1.5 फुट लंबा 2 फुट ओसार ओ 1.5 फुट गभीर आकारटी गढ़ाणिया जमी पई उपयुक्त। विभाग 3 गछ लगाइबा पूर्वरु गातर प्रस्तुति व उपचार। अच्छा आज्ञा गोटे कथा पचारिबा भूली गली ए जो नीलगिरी चारा गछ लगा जिवा समयटा केउटा उपयुक्त? हाँ बहुत गुरुत्वपूर्ण प्रश्नटी पचारले। देखंतु आपण जदि वर्षा ऋतुर प्रथमरे जदि आपण लगेबे गछ जाक सेटा होची ठीक समय जदि आपणकर जमी पाखरे जदि जलसेचनर व्यवस्था अछि ताहाले आपण जे कोनोसी ऋतुरे आपण लगाइ परिबे किंतु डिसेंबर और जनवरी मासर प्रबल शीत और एप्रिल और मे मासर प्रचुर खरारे आपण जदि गछ लगेबे गछ जाक सुखी जाइकी मरी जिवार संभावना अछि। अच्छा आज्ञा मु गात गुड़िक चारा गछ लगेला परे गात गुड़िक किपरि भर्ती करिबे एवं भर्ती कला बेले किछि सतर्कता अवलम्बन करिबे कि? हाँ निश्चय आपण जेतेबेले गात खोलिबे आपण गातर अधा अधा भागर माटी गोटे साइड रे रखिबे आ गोटे अधा भागर माटी आ गोटे साइड रे आपण रखिबे जेतेबेले गछ लगेइबे सेतेबेळकु ऊपर भाग माटीटाकु प्रथमे देबे तळ भागर माटीटाकु परे देबे तद्वारा आपणकर उर्वर माटीटा तळे रहिबा द्वारा आपणकर वायु चलाचल ठीक भाबरे होइ परिबो एवं माटी हल्का रहि परिबो रहिबो। आ गोटे कथा देखिबे गछ लगेइला समय रे आपण पाखरे जदि अनाबना गछ जदि अछि आपण ताकु बाहर करिकि फिंगि देबे तद्वारा आपणकर गछ भल भाबरे बढ़ी परिबो। अच्छा आज्ञा गातरे सार देबार दरकार अछि कि? हाँ शुणंतु शिशु गछटी अधिक परिमाण रे खाद्य सार पाइबा दरकार तेणुक अधा के जी निबपिड़िया तेल व्यवहार करेंगे ता सहित 25 ग्राम डीएपी सार जदि आपण डीएपी सार 25 ग्राम जापार ना माचिसर गोटे खोप ने 25 ग्राम हो तद्वारा आपणकर डीएपी सार गछ को बढ़ावापी उपयुक्त हे और निबपिड़िया आपणकर उ आक्रमण कर बचे। हाँ मन रखत गछ लगेबा समय रे सार को माटी माटी मिसे व्यवहार करंतु ताहा जेमती गछ सहित न लागे सार जदि गछर स्पर्श करे ताहाले गछ नष्ट हो जिवार बहुत चांस अछि। ता सहित आपण मने रखंतु सार व्यवहार करबा समय रे ग्लोव व्यवहार करंतु जद्वारा आपणकर हाथ नष्ट होबनी आपण भल रहबे। गुरुत्वपूर्ण सूचना 3 प्रश्न गछ लगाइबा पूर्वरु गातरे किपरि उपचार कराजिबा दरकार वो सतर्कता मूलक पदक्षेप नियाजिबा दरकार? उत्तर वर्षा ऋतुर आरंभरे गछ लगाइबा उचित किंतु जलसेचनर व्यवस्था थिले केवल अति ठंडा बा अति गरम समय छाड़ी वर्षार जे कौनसी समय रे गछ लगाइ पारिबे।
ଗାତର ଉପର 30 ସେମିରେ ଥିବା ଉର୍ବର ମାଟି ଗାତରେ ପ୍ରଥମେ ଭର୍ତ୍ତି କରିବେ। ଗାତର ତଳ 30 ସେମିର ମାଟିରେ 25 ଗ୍ରାମ ଡିଏପି ସାର, ଅଧା କେଜି ନିମ୍ବ ତେଲ ପିଡ଼ିଆ ପ୍ରୟୋଗ କରିବେ। ସାରର ମିଶ୍ରଣ ପ୍ରସ୍ତୁତ କଲାବେଳେ ହାତରେ ଗ୍ଲୋଭ୍ସ ପିନ୍ଧିବା ଉଚିତ। ସାରର ମିଶ୍ରଣ ଯେପରି ଚାରାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ନ ଆସେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ବିଭାଗ 4, ଚାରାର ଯତ୍ନ ଓ ଦେଖାଶୁଣା ଓ ନିର୍ଦ୍ଦେଶ ମୁତାବକ ଚାରା ଲଗାଇବା। ଆଚ୍ଛା ଆଜ୍ଞା, ବର୍ତ୍ତମାନ ମୋତେ ଗୋଟେ ବିଷୟରେ ବିବ୍ରତ ଲାଗୁଛି। ମୋ ଜମିଟା ପୁରାପୁରି ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଏବେ ଚାରା ଗଛ ଗୁଡ଼ାକ ପାଇବି କେଉଁଠୁ? ଆପଣ ଏହି ଚାରା ଗଛ ଯାକ ଜେକେରୁ ପାଇପାରିବେ। ଆପଣଙ୍କର ଏହି ଚାରା ଯାକ ଯେଉଁ ଯୋଗାଇ ଦିଆଯାଏ, ଏହା ଆପଣଙ୍କର ଏରିଆ ପାଇଁ ଉପଯୁକ୍ତ ଏବଂ ଉନ୍ନତମାନର ଏହା ଶୀଘ୍ର ବଢ଼େ। ଏହାର ରୋଗ ପୋକ ପ୍ରତିରୋଧକ ଶକ୍ତି ଅଧିକ। ମଞ୍ଜି ଚାରା ଗଛ ଅପେକ୍ଷା ଏହାର ଏହା ଶୀଘ୍ର ବଢ଼େ ଏବଂ ଅମଳ ଅଧିକ ଦିଏ। ଆଚ୍ଛା ଆଜ୍ଞା, ଚାରା ଗୁଡ଼ାକ ଯେଉଁଦିନ ମିଳିବ ସେଇଦିନ ସବୁ ଚାରା ଗୁଡ଼ାକ ଗୋଟେ ଦିନରେ ଲଗାଯିବା ଦରକାର କି? ବୋଧହୁଏ ମୋ ପକ୍ଷରୁ ସବୁ ଚାରା ଗୁଡ଼ାକ ଗୋଟେ ଦିନ ଲଗାଇବା ସମ୍ଭବ ହେବ ନାହିଁ। ସବୁ ଚାରା ତୁରନ୍ତ ଲଗାଇବା ଦରକାର ନୁହେଁ, କିନ୍ତୁ ଆପଣ ଚାରା ଯାକ ଲଗାଇବା ପର୍ଯ୍ୟନ୍ତ ତା'ର ଠିକ୍ ଭାବରେ ଯତ୍ନ ନେବା ଦରକାର। ଯଦି ଯତ୍ନ ଠିକ୍ ଭାବରେ ନେବେନି ତାହେଲେ ମରିଯିବାର ସମ୍ଭାବନା ଅଛି। ଆଚ୍ଛା ଆଜ୍ଞା, ଦୟାକରି କୁହନ୍ତୁ ମୁଁ କି ପ୍ରକାର ଯତ୍ନ ନେବା ଉଚିତ? ହଉ ଶୁଣ, ଚାରା ଗୁଡ଼ିକ ପାଇଲା ପରେ ଆପଣ ତାକୁ ଛାଇରେ ରଖନ୍ତୁ। ଯେତେଦିନ ପର୍ଯ୍ୟନ୍ତ ଆପଣ ଚାରା ଗୁଡ଼ିକୁ ଲଗାଉ ନାହାନ୍ତି ତାକୁ ଟ୍ରେରେ ହିଁ ରହିବାକୁ ଦେବେ। ଦିନକୁ 2 ଥର ପାଣି ସ୍ପ୍ରେ କରନ୍ତୁ। ଲଗାଇବା ସମୟରେ ଯେଉଁ ସ୍ଥାନରେ ଲଗାଉଛନ୍ତି ଟ୍ରେ ସହ ସେ ପାଖକୁ ନିଅନ୍ତୁ। କୌଣସି କାରଣବଶତଃ ଯଦି ଆପଣ 3 ଦିନ ମଧ୍ୟରେ ଯଦି ଗଛ ଲଗାଇ ପାରୁନାହାନ୍ତି ତାହେଲେ ଫିମ୍ପି ଜାତୀୟ ରୋଗରୁ ଆକ୍ରମଣ କରିପାରେ। ସେଥିପାଇଁ 0.2% ବାବେଷ୍ଟିନ୍ କିମ୍ବା କ୍ୟାପ୍ଟେନ୍ ସ୍ପ୍ରେ କରନ୍ତୁ। ଆଜ୍ଞା, ଏସବୁ ମୂଲ୍ୟବାନ ସୂଚନା ଦେଉଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଦୟାକରି କୁହନ୍ତୁ, ଚାରା ଗଛ ଗୁଡ଼ାକ ମୁଁ ଟ୍ରେରୁ କିପରି ବାହାର କରିପାରିବି? ଯେଉଁଦିନ ଆପଣ ଗଛ ଲଗାଇବେ ତା'ର ପୂର୍ବ ଦିନ ତାହିଁରେ ପାଣି ସ୍ପ୍ରେ କରନ୍ତୁ। ଲଗାଇବା ସ୍ଥାନକୁ ଟ୍ରେ ସହ ନେଇକି ଯାଆନ୍ତୁ। ଦେଖିବେ ଟ୍ରେର ତଳପଟୁ ଆପଣ ଆଙ୍ଗୁଠିରେ ଧୀରେ ଧୀରେ ଆପଣ ଗଛଟାକୁ ଠେଲିକିରି ବାହାର କରନ୍ତୁ, ଯଦ୍ୱାରା ଏଟା ପିଣ୍ଡୁଲାଟା ଠିକ୍ ଭାବରେ ବାହାରିବ। ଆଚ୍ଛା ଆଜ୍ଞା, ମୁଁ ଟ୍ରେରୁ ଚାରା ଗଛଟା ବାହାର କଲା ପରେ ଗାତରେ କିପରି ଲଗାଇ ପାରିବି? ପ୍ରସ୍ତୁତ ହୋଇଥିବା ମାଟିକୁ ଗାତ ଭିତରେ ପୁରାନ୍ତୁ। ଗୋଟେ ବାଡ଼ି କିମ୍ବା କୋଦାଳର ବେଣ୍ଟରେ ତାକୁ ଟିକେ ଦବାଇ ଦିଅନ୍ତୁ, ଯଦ୍ୱାରା ଗୋଟେ ଗାତ ସୃଷ୍ଟି ହେବ। ତାପରେ ଚାରାଟିକୁ ନେଇକିରି ଗାତରେ ସିଧା ଭାବରେ ରଖନ୍ତୁ। ଏମିତି ଚାରାଟିକୁ ଏମିତି ରଖିବେ ଚାରାର ତଳ ଚେରର ତଳ ଅଂଶଟା ମାଟିର 2 ସେମିର ଉପରେ ରହୁଥିବ। ତାପରେ ମାଟିକୁ ଟିକେ ଦବାଇ ଦେବେ, ମାଟିଟା ଟିକେ ଯେମିତି ବସିଯିବ। ଆଚ୍ଛା ଆଜ୍ଞା, ମୁଁ ଗାତଟିକୁ କ'ଣ ମାଟି ଦ୍ୱାରା ଭୂଇଁସ୍ତର ପର୍ଯ୍ୟନ୍ତ ପୋତିଦେବି? ନା, ଆପଣ ମାଟିଟାକୁ ଦବାଇ ସାରିଲା ପରେ ଗାତର ଉପର ପଟୁ 2 ବା 3 ସେମିର ଛାଡ଼ି ଦିଅନ୍ତୁ, ଯଦ୍ୱାରା କି ଜଳସେଚନ ପାଣି କିମ୍ବା ବର୍ଷା ପାଣି ତାହିଁରେ ରହିପାରିବ। ଯଦି ଆପଣଙ୍କର ଜମି କଳା ମାଟି ତାହେଲେ ଆପଣ ସେଠି ଅଲଗା ଭାବରେ କରିବାକୁ ପଡ଼ିବ। କାରଣ କଳା ମାଟିଟା ଚିକିଟା, ତାକୁ ଦବାଇ ଦେବା ଦ୍ୱାରା ଟାଣ ହୋଇଯିବ, ଚେରକୁ ଠିକ୍ ଭାବରେ ବଢ଼ିବାକୁ ଦେବ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା 4, ପ୍ରଶ୍ନ, ଚାରା ଗୁଡ଼ିକ ଆଣିବା ପରେ ସେଗୁଡ଼ିକର ଯତ୍ନ କିପରି ନିଆଯିବ ଓ ସେଗୁଡ଼ିକ ଗାତ ଭିତରେ କିପରି ଲଗାଯିବ? ଉତ୍ତର, ଚାରା ଲଗାଇବାରେ ବିଳମ୍ବ ହେଉଥିଲେ ଦିନକୁ 2 ଥର ପାଣି ଦିଆଯିବା ଦରକାର। ଚାରା ଲଗାଇବାରେ ଯଦି 3 ଦିନରୁ ଅଧିକ ଦିନ ବିଳମ୍ବ ହୁଏ ତେବେ ଚାରା ଗୁଡ଼ିକ ଫିମ୍ପି ଜାତୀୟ ରୋଗରେ ଆକ୍ରାନ୍ତ ନ ହେବା ପାଇଁ ସେଥିରେ 0.2% ବାବେଷ୍ଟିନ୍ ବା କ୍ୟାପ୍ଟେନ୍ ପ୍ରୟୋଗ କରିବା ଦରକାର। ଚାରା ଗୁଡ଼ିକୁ ଟ୍ରେରେ ତଳପଟୁ ହାଲକା ଭାବେ ଠେଲି ବାହାର କରାଯିବା ଉଚିତ, ଯେପରିକି ଏଗୁଡ଼ିକ ଟ୍ରେରୁ ଚେର ମୂଳରେ ଥିବା ଭର୍ମିକୁଲାଇଟ୍ ସହିତ ବାହାରି ଆସିବ। ଚାରାଟିକୁ ଗାତର ମଝିରେ ରଖିବା ପରେ ଗାତର ଉପରୁ 2ରୁ 3 ଇଞ୍ଚ ଛାଡ଼ି ଏହାକୁ ମାଟି ଦେଇ ବନ୍ଦ କରିବା ଦରକାର। କଳା ମାଟି ହୋଇଥିଲେ
पानी धरी रखिबा पई ऊपर केवल 1.5 इंच जगह खाली छाड़ी दिया जिबा उचित। ये सब गुरुत्वपूर्ण सूचना देउथवार आपनको अशेष अशेष धन्यवाद। सतरे आमे आपनको ठारे ऋणी। मु भी बहुत खुशी आपनको ए विषय रे सब सूचना देकी बहुत खुशी। आपन मध्य जदि भविष्य रे एंती किछि दरकार होय ताहाले पुणी आथरे हमको मन पकेबे। नमस्कार। नमस्कार। ଶିଖିଥିବା ବିଷୟଗୁଡ଼ିକର ସାରାଂଶ ନୀଳଗିରି ଗଛ ଏଭଳି ଜମିରେ ଲଗାନ୍ତୁ ଯେଉଁଠାରେ ମାଟିର ଗଭୀରତା ଅନ୍ତତଃ 3 ଫୁଟ ହୋଇଥିବ ଓ ଏହାର ପିଏଚ୍ 6-8 ମଧ୍ୟରେ ଥିବ। ଗଛ ଲଗାଇବା ପୂର୍ବରୁ ନିମ୍ନଲିଖିତ ପଦକ୍ଷେପ ନେବା ଆବଶ୍ୟକ। ଜମିରୁ ସବୁ ଅନାବନା ଗଛ ଲଟା ଓ ଘାସ ସଫା କରିବା, ମାଟିକୁ ହାଲୁକା କରିବା ଓ ଏଥିରେ ବାୟୁ ଚଳାଚଳ ପାଇଁ ଜମିକୁ ହଳ କରିବା, ଯାହାଫଳରେ ଚେରଟି ନିଶ୍ୱାସ ନେଇପାରିବ ଓ ମାଟିକୁ ଖାଦ୍ୟସାର ସହଜରେ ମିଳିପାରିବ ତଥା ମାଟିର ଉର୍ବର ଅଂଶ ଭୂଇଁ ଉପରକୁ ଉଠିଆସିବ। ସମତଳ ଭୂମିରେ ଗଛ ଧାଡ଼ିଗୁଡ଼ିକୁ ପୂର୍ବରୁ ପଶ୍ଚିମ ଦିଗରେ କରିବା ଓ ଗଡ଼ାଣିଆ ଜମିରେ ଗଡ଼ାଣିର ବିପରୀତ ଦିଗରେ କରିବା। ଗଛଗୁଡ଼ିକୁ ଧାଡ଼ି ଭିତରେ ପରସ୍ପରଠାରୁ 5 ଫୁଟ ଓ ଧାଡ଼ି ମଧ୍ୟରେ 10 ଫୁଟ ବ୍ୟବଧାନ ବଜାୟ ରଖିବା। ସମତଳ ଭୂମିରେ 1 ଫୁଟ ଲମ୍ବା, 1 ଫୁଟ ଓସାର, 1 ଫୁଟ ଗଭୀର ଆକାରର ଗାତ ଖୋଳିବା ଓ ଅଧିକ ଗଢ଼ାଣିଆ ଜମିରେ ଏହାଠାରୁ ବଡ଼ ଆକାରର ଗାତ ଖୋଳିବା। ଅଧିକ ଗଢ଼ାଣିଆ ଜମି ଯେଉଁଠାରେ ଟ୍ରାକ୍ଟର ଦ୍ୱାରା ହଳ ଚଲାଇବା ସମ୍ଭବ ନୁହେଁ ସେଠାରେ ଗାତର ଆକାର 1.5 ଫୁଟ ଲମ୍ବା, 2 ଫୁଟ ଓସାର ଓ 1.5 ଫୁଟ ଗଭୀର କରିବା ଉଚିତ, କାରଣ ବଡ଼ ଧରଣର ଗାତରେ ଅଧିକ ପାଣି ରହିବ ଓ ଗଢ଼ାଣିଆ ଜମି ଦେଇ ପାଣି ତଳକୁ ଗଡ଼ିଯିବ ନାହିଁ। ଚାରା ଲଗାଇବା ପୂର୍ବରୁ ପ୍ରତି ଗାତରେ 25 ଗ୍ରାମ ଡିଏପି ସାର, 0.5 କେଜି ନିମ୍ବ ତେଲ ପିଡ଼ିଆ ପ୍ରୟୋଗ କରିବା। ଚାରାଗୁଡ଼ିକ ପାଇବା ପରେ ଏହା ଲଗାଇବାରେ ବିଳମ୍ବ ହେବାର ଥିଲେ ଏଥିରେ ଦିନକୁ 2 ଥର ପାଣି ଦିଆଯିବା ଦରକାର। ଚାରା ଲଗାଇବାରେ ଯଦି 3 ଦିନରୁ ଅଧିକ ବିଳମ୍ବ ହେବାର ଥାଏ ତେବେ ବର୍ଷା ଋତୁରେ ଚାରାଗୁଡ଼ିକୁ ଫିମ୍ପି ଜାତୀୟ ରୋଗ ଆକ୍ରମଣରୁ ରକ୍ଷା କରିବା ପାଇଁ ଏଥିରେ 0.2% ବାଭିଷ୍ଟିନ୍ ବା କ୍ୟାପ୍ଟାପ୍ ପ୍ରୟୋଗ କରିବା ଦରକାର। ବର୍ଷା ପାଣିର ପୂର୍ଣ୍ଣ ସଦୁପଯୋଗ ପାଇଁ ବର୍ଷା ଋତୁର ଆରମ୍ଭରେ ଗଛ ଲଗାଇବା।